हाय हेलो नमस्कार दोस्तों समस्ते केମିତି ଅଛନ୍ତି ମୁଁ आशा ଅଛି ସମସ୍ତେ ଖୁସିରେ हैप्पीରେ ଥିବେ ତ ସାଙ୍ଗମାନେ ୱେଲକମ୍ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ତ ସାଙ୍ଗମାନେ ପ୍ରାୟ ଏବେ ସକାଳ 9ଟା ପାଖାପାଖି ହେଇଗଲାଣି ମୁଁ ଉଠି ସାରି ବ୍ରସ୍ କରି ସାରିକି ଗାଧେଇ ସାରି ଖାଇ ସାରିଲିଣି ଆଉ ମୁଁ ଏବେ ମୋର ସାଙ୍ଗ ଘରେ ଅଛି ଦେଖିପାରୁଥିବେ ଏଇଟା ମୋର ସାଙ୍ଗ ଘର ଆଉ ମୁଁ ଏଇଠି ବୁଲିବା ପାଇଁ ଆସିଛି ଆଉ ମୋ ସାଙ୍ଗ ଘରେ କିଏ କ'ଣ କରୁଛନ୍ତି ଚାଲ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ତ ଚାଲ ମୋ ସାଙ୍ଗ ସିଆଡ଼େ ସେଇଠି ମୁଁ ତୁମମାନଙ୍କୁ ଦେଖେଇବି ଚାଲ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ ବହୁତ ସାରା ମଜା ଅଛି ବିଲିଭ୍ କର ବହୁତ ସାରା ମଜା ଅଛି ଆଉ वीडियो को लास्ट जा कंटिन्यू करो तो चलो जीवा मो सांग ए शुई पालू आटा बड़ झी भूमि आ भूमि भूमि बे ता चश्मा ताकू दे दे बे पालू कौन देखुच ये कि माँ के आड़े गला बण को जाइछंती ना दे बाबा या चाह तो हिरोइन हो भूमि हस जा हस स्कूल जाइलु स्कूल कौन दिहला आज अंडा दे सांग मैंने देखिपारे यहाँ मो सांग घर मो सांगर बाइक यहाँ होंडार आटा घर भीतर देखिपे लाइट दिहनी सांग मैंने सान झील को मुझे तुमको ए देखेबी तो ये बसी देखुए भूमि बसी आम भाषार से मैंने कथा होती सांग मैंने आप बुझीपारे मैंने कमार भाषार कथा होती देखिपे सांग आंब मैंने आंब को काटिकी ये कराई आचार हम लुण लंका दे आचार हम देखिपे कि स्वाद आटे भी अच्छी सांग मैंने देखिपे हांडी रे ये करा हुए मो सांग घर यहाँ देखिपे आसेपटे तो आम घर तो सांग मैंने सान झील क्या गले मुझे तुमको ए देखेबी ये अच्छा से मैंने जाऊँ ये पहुँचा पहुँची गले हाईटा मैंने मो सांगर बापा सान झील को सी नहीं देखिपे यहाँ गोटे शुआटे देखिपे मिटू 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 ये कथा कहि जाने सांग मैंने तो ये एबे कहूनी तो जाने जानी आटा देखिपे यहाँ गोटे कपत देखिपे सांग मैंने पणस पणस गछटा आटा तो सेलु जी आम गाधा सान झील पाक जावा ए मौसा देखिया कौन कहते दे मौसा ये कांदुला ना कांदुची ता माँ क्या गला बन को जाई दे तमें आज हांडिया पीन हांडिया पीबा टिके के भात खाऊन भात खाइबा नहीं केने भात खाइबे हांडियाटा तुम मेन ना हांडिया न खाइने हजम हेनी तोर ए दात घसुचु ना लो ए घसुचु दात देखिपे सांग मैंने मौसा तो कहले मौसा ए काम दाम कि नहीं ना काम नहीं खरारे खरा काम नहीं यहाँ देखिपे सांग मैंने यहाँ आमर मैंने धान जे पिटा हुए से मेसीन ये गोरु हाका बांधाणिया हुए तर मौसा याड को आसी माने मौसांकर बड़ भाई घर यहाँ छुआ देख सी चाहती ये क्या किस कहूँ क्या
କିସ କହୁଥିଲ କିସ କହୁଥିଲ ଗାଳି ଦଉଛ ଗାଳି ଦଉଛି ଦେଖିପାରୁଥିବେ ସାଙ୍ଗମାନେ ମଉସା ଏବେ ଗଲେ ଯିଏ ଘରକୁ ଯାଇଛନ୍ତି ଆଉ ଆମ ଘର ତ ସେଇଠି ଦେଖିପାରୁଥିବେ ଆରପଟେ ଘରଟା ଆମ ଘର ତ ମଉସା ଏଇଠି ହେଇଛନ୍ତି ଆଉ ଦେଖିପାରୁଥିବେ ଏଇଟା ହଳଦ କରାଣିଆ ହେଇନା ସାଙ୍ଗ ସେଇ ଇଏଟା ଦେଖିପାରୁଥିବେ ମଉସା ଏଇଠି ଠିଆ ହେଇଛନ୍ତି ଆଉ ସାଙ୍ଗମାନେ ଆଜି ଏତେ ଖରା ହେଇନି ବିଶେଷ ଏଇଟା ମୋ ସାଙ୍ଗ ଘର ବିଶେଷ ଖରା ହେଇନି ସାଙ୍ଗମାନେ ଆଉ ଏଇ ଯେ ମଉସା ଛିଡ଼ା ହେଇଛନ୍ତି ବୋଧହୁଏ ବଣରୁ ଆସିଲେ ହାଇକି ଆସିଛନ୍ତି ଦେଖିପାରୁଥିବେ ସାଙ୍ଗମାନେ ଦେଖିପାରୁଥିବେ ଆଉ ମୋ ସାଙ୍ଗଙ୍କର ସ୍ତ୍ରୀ ସେ କାଠ ବୋହିଛନ୍ତି ଦେଖିପାରୁଥିବେ ଆସିଛନ୍ତି ଆଉ ଏଇ ମୋ ସାଙ୍ଗଙ୍କ ମା କି ମାଉସୀ କେତେ ପତ୍ର ଏଇ ଦେଖ କାଠ ନେଇକି ଚାଲି ଆଇଲେ ଏଇ ଆମର ମାନେ ବଣକୁ ଯାଇଥିଲେ ସାଙ୍ଗମାନେ ଆଉ ଦେଖିପାରୁଥିବେ ଇଏ ତା ମାଆକୁ ଦେଖି ଖୁସି ତା ମାଆକୁ ଦେଖି ଖୁସି ପୁରା ଖୁସି ପୁରା ଖୁସି ପୁରା ଖୁସି ଡୁଡୁ ଖାଇବ ଦେଖିପାରୁଥିବେ ତା ମା ପାଖକୁ ଏବେ ଯିବା ତାଙ୍କ ଘରକୁ ଯାଉଛି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ତାଙ୍କ ପାଖକୁ ପହଞ୍ଚାପହଞ୍ଚି ହେଇଯାଇଛି ଏଇ ଦେଇ କେତେ କାଠ ଆଣିଲ କାହିଁ ତାର କାହିଁ କାହିଁ ଦେଖି ମାନେ ସେ ଲାଜ କରୁଛନ୍ତି ଆଉ ଆମର ଭୂମି ଯାଇଥିଲା ସ୍କୁଲ ଭୂମି କିସ ଦିଆହେଲା ମାଉସୀ ଛିଡ଼ା ହେଇଛନ୍ତି ଏଠି ଆଉ ଦେଖିପାରୁଥିବେ ସାଙ୍ଗମାନେ ସମସ୍ତେ ଏଇଠି ଅଛନ୍ତି ଆଉ ଏଇ ଘରଟା ମୋ ସାଙ୍ଗ ଘର ନୂଆ ହେଲା ଆଉ କିଛି ଦିନ ପରେ କାନ୍ଥ ହେବ ଏଠି ଆଉ ତ ସାଙ୍ଗମାନେ ଚାଲ ଆଉ ଜଣେ ମଜାଳିଆ ଲୋକକୁ ତମକୁ ଦେଖାଉଛି ସେ ମୋର ଅଜା ଲେଖା ହୁଅନ୍ତି ଦେଖାଉଛି ଏବେ କହିବେ କ'ଣ ପାଇଁ ସ୍କୁଲ ଯାଇଥିଲେ ଦେଇ ମଉସା ସ୍କୁଲରେ କ'ଣ କୁହାହେଲା ଯେ ସାର୍ମାନେ କହିଲେ ହଁ ଯେଉଁ ପିଲାମାନେ ଆମ ସ୍କୁଲକୁ ଆସୁଥିଲେ ହଉ ସେ ପିଲାମାନଙ୍କୁ ଛୁଟି ଦିଆହେଇଛି ମାସେ ଆଜ୍ଞା ତେଣୁକରି ମାସେ ଭିତରେ ପିଲାମାନଙ୍କୁ ଛାଡ଼ିବ ନାହିଁ ବାହାରେ ହଉ ତାପରେ ପାଠଶାଠ ପଢ଼ାଇବ ଘରେ ହଉ ତାପରେ ଟ୍ୟୁସନ୍ ଯାହାର ପଇସା ପତ୍ର ନାହିଁ ଟ୍ୟୁସନ୍ ତ ପଢ଼ାଇ ପାରିବ ଯେତିକି ଆମେ ଶିକ୍ଷା ଦେଇଛୁ ସେତିକି ଆମେ ବି ପଢ଼ାଉଛୁ ଦେଇ କାନ୍ଦୁଛନ୍ତି କାହିଁକି ଆପଣ ଗରିବ ଲୋକ ଟ୍ୟୁସନ୍ ପଢ଼ାଇ ପାରିବେନି ତ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ ଆଉ ଗରିବ ଲୋକ ଦେଖନ୍ତୁ ତାଙ୍କ ନାତୁଣୀମାନଙ୍କୁ ନାତିମାନଙ୍କୁ ପଢ଼ାଇ ପାରୁନାହାନ୍ତି ଆମ ଗାଁରେ ଏମିତି ସୁବିଧା ଟ୍ୟୁସନ୍ ହେବାର ସୁବିଧା ପତ୍ର ବି ନାହିଁ ତ ସେଇଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଏ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ ସାଙ୍ଗମାନେ ତ ମଉସା ଆଉ କିଛି କହିବା ପାଇଁ ଚାହିଁବେ ଆଉ କେମିତି ଯଦି ସୁବିଧା ହେଇଥାନ୍ତା ଟ୍ୟୁସନ୍ ପଢ଼ାଇଥାନ୍ତି ତ ସାଙ୍ଗମାନେ ଦେଖିପାରୁଥିବେ କାର୍ଡ଼ ମିଳିବ ସେଇ କଥା ଦେଖିପାରୁଥିବେ ସାଙ୍ଗମାନେ ଗରିବ ଲୋକ ଆଉ ସେ କୁଆଡ଼ୁ କ'ଣ କରି ଛୁଆଙ୍କୁ ପଢ଼େଇବେ ସେଇଥିପାଇଁ ସେ ଏବେ ତାଙ୍କ ଆଖିରୁ ଲୁହ ବି ଝରିଗଲାନି ସାଙ୍ଗମାନେ ତ ଠିକ୍ ଅଛି ମଉସା ଯାଆନ୍ତୁ ତ ଏଇଟା ତାଙ୍କର ନାତି ସାନ ନାତି କୁଆଡ଼େ ଯାଇଥିଲୁ ବେ ମୁଁ ଗୋଟେ ନାତି ଏଇଟା ତମ ନାତି ନା ଓହୋ ଆଉ ଇଏ ସେ ବି ମୋ ନାତି ଆଉ ଆରଟା ସେ ବି ନାତି ଓହୋ ଠିକ୍ ଅଛି ଦେଖିପାରୁଥିବେ ସାଙ୍ଗମାନେ ଇଏ ମଉସା ଏବେ କାନ୍ଦି ପକେଇଲେ ଆଉ କ'ଣ କରିବି ପଚାରୁ କାନ୍ଦି ପକେଇଲେ ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷା ହେଉଛି ସାଙ୍ଗମାନେ ଆଉ ଖରା ବି ଦେଇଛି ବର୍ଷା ବି ହେଉଛି ଆଉ ଯେତେ ମାତ୍ରାରେ ଭିଡ଼ିଓକୁ ପାରିବେ ସେୟାର କରିଦେବେ ସାଙ୍ଗମାନେ ଏବେ ରାତି ହେଇଯାଇଛି ଆଉ ମୁଁ ଏବେ ଘରେ ଅଛି ଆଉ ଘରେ ଏବେ ମୁଁ ଠିଆ ହେଇଛି ତ ସାଙ୍ଗମାନେ ମୁଁ ଆପଣଙ୍କୁ ମୋର ସାଙ୍ଗକୁ ଦେଖେଇଲି ତା ଘରେ କିଏ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖେଇଲି ତ ସାଙ୍ଗମାନେ ଆପଣଙ୍କୁ କେତେ କିଛି ଲାଗିଛି କହିବେ ହଁ ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ।